ଭଦ୍ର ବାସଦେବପୁର ଥାନା ଅଞ୍ଚଳରେ ଯୌତୁକ ନିର୍ଯାତନା ଅଭିଯୋଗ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ଶ୍ୱଶୁର ଘରଲୋକେ ଯାହାର ଅଭିଯୋଗ ଆଣିଛନ୍ତି ବୋଉ ସାବରଙ୍ଗ ଆଟୋ ଗାଁର ରଞ୍ଜିତା ବେହେରା ଦେଢ ବର୍ଷ ପୂର୍ବରୁ ବାସଦେବପୁର ଥାନା ବ୍ରାହ୍ମଣୀ ଗାଁର ସୁରେନ୍ଦ୍ର ବେହେରାଙ୍କୁ ବୈଦିକ ରୀତି ଅନୁଯାୟୀ ବିବାହ କରିଥିଲେ ତାଙ୍କର ଦେଢ଼ ମାସର କନ୍ୟା ସନ୍ତାନ ମଧ୍ୟ ରହିଛି ଅନେକ ଦିନ ହେବ ବିବାହ ପରେ ସ୍ୱାମୀଙ୍କ ସହିତ ଶ୍ୱଶୁରଘର ଲୋକମାନେ ରଞ୍ଜିତାଙ୍କୁ ବାପଘରୁ ଯୌତୁକ ଆଣିବାକୁ କହି ଅମାନୁଷିକ ଭାବେ ଶାରୀରିକ ନିର୍ଯାତନା ଦେଇଆସୁଥିଲେ ରଞ୍ଜିତାଙ୍କ ବାପା ଜଣେ ଗରିବ ଖଟକିଆ ହୋଇଥିବା ହେତୁ ଶାଶୁଘର ଲୋକ ଦାବି କରୁଥିବା ଯୌତୁକ ଦେବା ପାଇଁ ଅସମର୍ଥ ହୋଇଥିଲେ ତେଣୁ ନିର୍ଯାତନା ଦେଉଥିବା ଶ୍ୱଶୁରଘର ଲୋକଙ୍କୁ ଗିରଫ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ରଞ୍ଜିତାଙ୍କ ବାପା अब ग्राम पञ्चायत बाहुणी गाँ बैकुठपुर गाँ र म शाशुर त्यो मत मारिपिट गर जा नन्द समस्ते मारत निजन अधिक जौतु जौतुकै स्वामी कि बुझु आज्ञा किसिम बुझु से प्रतवाद गर्दै पचिस तारिख रु पचिस तारिख त क्यासम्म दिए थानवाला कहिले क्यास कर क्यास कलु से कि बुझु म्याडम झिउ वाइम आरस्ट हौ झिर भरन पोषण दावि निश्चित ठीक भावर हामी বে হব না সে খতরা পরস পিকে তো পাঁচ ছোটোর গলু সে তো থানা বাবু ফোন কলে থানা বাবু তাঁর কথা মানুনা তেমন এসপি দিয়ে কন হব আমি মুখ্যমন্ত্রী যাবি আউ ইয়ে কটক কটক পুলিশ ডিজি কি যাবি আউ বার ডিআইজি কে যাবি আমি সমস্ত চিঠি করছু